ଆଜି ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମରେ ବିଷୟବସ୍ତୁ ହେଲା କାର୍ଯ୍ୟପତ୍ରିକା 22 କ, ଯେଉଁଥିରେ ଆମେ କିଛି ବାକ୍ୟ ଦେଇଛି, ସେ ବାକ୍ୟ ଗୁଡ଼ିକୁ ପଢ଼ିବା। ପ୍ରଥମ ବାକ୍ୟ ଦେଇଛି, ରାମ ଫଳ ବିକୁଛି। ପୁଣି ରାମ ଫଳ ବିକ୍ରି କରୁଅଛି। ସୀତା ବଣକୁ ଗଲେ, ସୀତା ବଣକୁ ଗମନ କଲେ। ହରି ସାହିତ୍ୟ ପଢ଼ୁଛି, ହରି ସାହିତ୍ୟ ପଠନ କରୁଛି। ଲୀନା ଜୋରରେ କାନ୍ଦୁଛି, ଲୀନା ଜୋରରେ କ୍ରନ୍ଦନ କରୁଛି। ଏଥିରେ କିଛି ଆମର ରେଖାଙ୍କିତ ଶବ୍ଦ ଦେଇଛି, କିଛି ଶବ୍ଦ ତଳେ ଗାର ଟାଣିଛି। ପ୍ରଶ୍ନ ନମ୍ବର 1 କହୁଛି, ଏହି ରେଖାଙ୍କିତ କ୍ରିୟାଗୁଡ଼ିକୁ ଆଉ ଥରେ ଲେଖିବା। ଯେଉଁ ଶବ୍ଦ ଗୁଡ଼ିକ ତଳେ ଗାର ଟଣା ହେଇଛି, ସେ ଶବ୍ଦ ଗୁଡ଼ିକୁ ଆମେ ଏଥିରେ ଲେଖିବା। ସେଗୁଡ଼ିକ ହେଲା ବିକୁଛି, ବିକ୍ରି କରୁଅଛି, ଗଲେ ଏବଂ ଗମନ କଲେ। ପୁଣି ଆସିଲା ପଢ଼ୁଛି, ପଠନ କରୁଛି, କାନ୍ଦୁଛି, କ୍ରନ୍ଦନ କରୁଛି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2କୁ ଯିବା। ପ୍ରଶ୍ନ ନମ୍ବର 2 କହୁଛି, ଏହି କ୍ରିୟାଗୁଡ଼ିକୁ ବ୍ୟବହାର କରି ଆଉ କିଛି ନୂଆ ବାକ୍ୟ ଗଢ଼ିବା। ଏଥିରେ ଯେଉଁ ଦେଇଛି ତାକୁ ଆମେ ବ୍ୟବହାର କରିବା ଏବଂ ନିଜ ମନରୁ କିଛି ନୂଆ ବାକ୍ୟ ଆମେ ଏଥିରେ ଗଠନ କରିକିନା ଲେଖିବା। ପ୍ରଥମଟା ହେଲା ବିକୁଛି। ବିକୁଛିକୁ ଆମେ ଲେଖିପାରିବା, ମୋହନ ନଡ଼ିଆ ବିକୁଛି, ବିକ୍ରି କରୁଅଛି। ମୋହନ ନଡ଼ିଆ ବିକ୍ରି କରୁଅଛି। ଗଲେ, ରାଜୁବାବୁ ବଣକୁ ଗଲେ, ଗମନ କଲେ, ରାଜୁବାବୁ ବଣକୁ ଗମନ କଲେ। ସେହିଭଳି ଅନ୍ୟ ଶବ୍ଦକୁ ମଧ୍ୟ ଆମେ ଏଥିରେ ଲେଖିବା। ଏଥିରେ ଆମର ହେବ ପଢ଼ୁଛି, ରମେଶ ଭୂଗୋଳ ପଢ଼ୁଛି। ପରବର୍ତ୍ତୀ ଶବ୍ଦ ପଠନ କରୁଛି, ରମେଶ ଭୂଗୋଳ ପଠନ କରୁଛି। ତାପରେ ଆସିଲା କାନ୍ଦୁଛି, ମୀନା ବଡ଼ ପାଟିରେ କାନ୍ଦୁଛି, କ୍ରନ୍ଦନ କରୁଛି, ମୀନା ବଡ଼ ପାଟିରେ କ୍ରନ୍ଦନ କରୁଛି।